ମା ମରିଯାଇଛି ତୋ ମା ମରିଯାଉ ତୋ ମା ଚୋପଡ଼ା ଭାଙ୍ଗିଛି କି ଜାଣିଛୁ ନା ନାହିଁ ସନ୍ଧା ପିଲା ତୋର ମା ମୋର ମା ମତେ ଦେଇଲା ହଁ ବେଇଲା ହଁ ওরে যা যা নাটক লাগছে তো মুই নাই না বলাইও আরে ভাই তোর মা তো কহিলা নাটক লাগছে দেখু যা বলি কইলা এমনি পড়েইলু হেলে ভাইয়া তু তো পড়েইলু নাটক দেখিয়াকু তুমি ঘরে কেতে লোক রହୁଛ আমি দিন পানি ওহ স্বামী স্ত্রী দিন পানি রে ହଁ ରେ ସ୍ୱାମୀ ସ୍ତ୍ରୀ না রে মোর মা আউ তোর মা ଆଉ ତୁ ଦି ପ୍ରାଣୀ ଚଣ୍ଡାଳ ପିଲା ସ୍ୱାମୀ ସ୍ତ୍ରୀ କିଛି ନା କିଏ ଦି ପ୍ରାଣୀ କହୁଛନ୍ତି ତମେ ମାର ତୋର ଦି ପ୍ରାଣୀ ରେ মার উঠে পানো মোর ତ ନାଟକ ଦେଖିବାକୁ ପଳେଇଲୁ ଆଇଲୁ ହେଲେ ତୋର ମା ପାଖରେ ତ କେହି ନାହିଁ କେମିତି କରୁଛି ତୋର ମା মোর মা পাখে মোর পিঞ্চা আছে রে ତୋର ପଇସା ଅଛି ତୋର ପଇସା କଣ ହେଉଛି ভালো মন্দ বুঝিয়াবো ଓହ ତୋର ମାର ଭଲ ମନ୍ଦ ବୁଝିବା ପାଇଁ ତୋର ପଇସା ହେଉଛି ନାକି ହଉ ହଉ ହେଲେ ଭାଇଆ ତୁ ତ ନାଟକ ଦେଖିବାକୁ ଆଇଲୁ ନାଟକ ଦେଖିବାକୁ ଯଦି ଆଇଲୁ କେତେ ଟଙ୍କା ଆଣିଛୁ ରେ ପୁଅ ଚଣ୍ଡାଳ ପିଲା ରେ ଭାଇଆ কোন ତୁ ତ ନାଟକ ଦେଖିବାକୁ ଆଇଲୁ କେତେ ଟଙ୍କା ଆଣିଛୁ এতরা 4 ଟଙ୍କା 4 ଟଙ୍କା ଆଣିଛୁ ହଉ ମତେ ଦେଖି আউ আছে নাই କଣ ହେଲା ଚଣ୍ଡାଳ ପିଲା ପାନ କି ପୁଡ଼ିଆ ଖାଇଥିଲା ଖୋକାରି କରି ଦେଖିବ ଖୋକାର ଭାଇ ଖୋକାର ପଡ଼ିବ ହଁ ଚାପିଦେ ମୁଁ ଚାପିଲି ଆରେ କଣ ହେଲେ ତୁ ନା 4 ଟଙ୍କା ଆଣିଛୁ କଣ କରୁ 4 ଟଙ୍କା এতরা পান খাই 2 ଟଙ୍କାର ପାନ ଖାଇବୁ ଆଉ 2 ଟଙ୍କା ଥିବ আউ নাই রে ନାଇଁ କଣ କଲୁ দুটি চাপটা খাই ଚାପୁ ଖାଇବୁ ଆରେ ଚାପୁ ମାନେ କଣ পেলি পেলি গাটা নো নিতি রে পেলি ଗାଡି ନଉଛନ୍ତି ଓ ଗୁପଚୁପ କି ରେ ଚଣ୍ଡାଳ ପିଲା ବୋଲି ଚାପୁ ଖାଇ ଆରେ ହେଲେ 2 ଟଙ୍କାର ପାନ ଖାଇଲୁ ଆଉ 2 ଟଙ୍କାର ଗୁପଚୁପ ଖାଇଲୁ ନାଇଁ ତ ସରିଲା ହଉ ସରିଲା ତ ସରିଲା ଭଲ ଶୁଣେ ତୁ ତ ନାଟକ ଦେଖିବାକୁ ଆଇଲୁ ତୋ ପାଖରେ ପଇସା ନାହିଁ କୁଆଡେ ଯାଉଛୁ ତୋର ଏତେ ଦେଖା ଦର୍ଶନ ନାହିଁ মো গানে রনু রে କୁଆଡେ ଯାଉଛୁ বড় ধর ବଡ ସହର ମାନେ বড় ধর রে ବଡ ସହର ମାନେ ভুকুনি ধর ଭୁବନେଶ୍ୱର ବଡ ସହର ହେଲେ ଭାଇଆ ତୋ ପାଖରେ ତ ପଇସା ନଥିଲା ଭୁବନେଶ୍ୱର ଗଲୁ କାହିଁକି ଗଲୁ টাকা দিয়ে রাখি রে ତା ଗାଣ୍ଡି ଲାଗିଛି ତା ଗାଣ୍ଡି କଣଟା ଓ ରେଳ ଓ ପେଁକିନା ବାଜୁଛି କି ରେ ପେଁ ବିଲା ତୁ ଆଉଥରେ ଆଉ ଅନ୍ୟ କଣ କହିଲୁ ବରା বাজুনি রে ହଁ ନା ବାଜୁନି ପେଁ ଯାଇଥିଲୁ